हाय सांग माने हाय फ्रेंड माने केमिति अछंती आशा करूछंती आशा हमें करूछु समस्त भलो रथिबे कहि देला हाय फ्रेंड बाबा हाय फ्रेंड बाबा भी कहि देला हाय फ्रेंड आ काली राती तो पाहिले मकर संक्रांति उड़ीसा रो मकर संक्रांति नुहे पणा संक्रांति मु टिके माने मजाक कर देनी ना ना कथा दिया कहि देनी जहा भी हो काली हला हम उड़ीसा रो नवा वर्ष नुहे कि बस नववर्ष नव वर्ष एडवांस नववर्ष हार्दिक अभिनंदन ଯାହା ହଉ ଆଜି ତ ଭଲ ତମେ କହୁଛ ମୋ କଥା ବୋଧେ ତମକୁ ଠିକ ପାଇଛି ସବୁ ନାଚ ସବୁ ସାରିକି ବହୁତ ବଢିଆ ସୁନ୍ଦର କହୁଛ ଠିକ ଅଛି ଛାଡ ସେ କଥା हो छाड़ से ହଁ कथा ତମେ ଗୋଟେ କଣ ମତେ ଆଜି ପ୍ରଶ୍ନ ପଚାରୁଥିଲ ମୁଁ କହିପାଇଲିନି ମତେ ଆଉ ଥରେ ପଚାର ଯଦି ମୁଁ ନ କହିପାରିବି ଆମ ଫ୍ରେଣ୍ଡ ମାନେ କହିବେ हौ मु तुमको प्रश्न पचारथिली कि ଏଠି କଥା ବାବା ହଁ केउ माने को भात खया जाएनी ମାନେ କୋଉ ଭାତ ଖୁଆଯାଏନି ଏ କୁଣ୍ଡା ଭାତ कुंडा भात कोन ଏ ଯୋଉ ଅଇଁଠା ଫଇଁଠା ରୁହେ ସେ ଭାତ ଖୁଆ हुए ନା କଣ ସେ ଗାଈ ଗାଈ से तो हेला तोरान ହଁ ତୁ माने को भात आमे माने खाई परिबन ମୁଁ ଜାଣି ନାହିଁ जानी न भाई ତମେ कथा ଜାଣିଛ ଯଦି କହୁନ जानी जी बोली तो प्रश्न पचारली ଆଉ ତମେ କୁହ हो छाड़ आउ गोटे रोज ମୁଁ ତମକୁ କହିନି ବାର ବାର ହାଇ ଫୋନ କରି ତମ ମା प्रश्न ପଚାରୁଛନ୍ତି से कहू ମୁଁ हाय फैन ହଁ ମୁଁ ତମ ମା ପ୍ରଶ୍ନ ପଚାରୁଛନ୍ତି ମୁଁ ଉତ୍ତର ଦେଇପାରୁନି ରୁହ କୁହ ଆଉ ଗୋଟେ କଣ ପଚାରିଥିଲ ते कहू हाय फैन ଆଉ ଗୋଟେ କଣ ପଚାରିଥିଲ आउ गोटे पचारथिली कि केउ मा खाइबा को देनी କୋଉ ମା ଖାଇ ସାବ ତ ମା ଖାଇତେ ଦିଏନି सब तो मा खाई ସେ ଭାରି ଇଏ କରେ बढ़िया माने प्रश्न रो उत्तर टिए देलो मन को छुईला किंतु सेटा नुहे ସେଇଟା ନୁହଁ ନା ଆଉ ଦିଟା ଜାଗାର ଉତ୍ତର ତମେ ମତେ କୁହ ना ना मो कहिबिनी ଆଉ मो प्रश्न रो उत्तर मो फ्रेंड माने निश्चय देबे ତମ ହେଲା ଫ୍ରେଣ୍ଡ ମାନେ ଦେବେ ତାହେଲେ ଉତ୍ତର ତ तमे ଠିକ तो ଅଛି कहि परलनी ना ମୁଁ छाड़ କହିପାରିଲି ଫ୍ରେଣ୍ଡ ମାନେ ଆମ ଉତ୍ତର ଜାଣିଛନ୍ତି ଯଦି ଆପଣ ଏଇ ଉତ୍ତର ଜାଣିଛନ୍ତି ଭାଇଆ ନାହାନ୍ତି ଏଠି ରଖ ଠିଆ ହବ ଟିକେ ଠିଆ ହବ ମୁଁ କହିଦିଏ ଫ୍ରେଣ୍ଡ ମାନଙ୍କୁ ଯଦି ଆପଣ ମାନେ ଉତ୍ତର ଜାଣିଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଆମକୁ ଉତ୍ତର ଦିଅନ୍ତୁ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ମୁଁ ବି ଜାଣିଛି କିନ୍ତୁ ମୁଁ କହିବିନି ଆପଣ ମାନେ ଆଗର ମାମାଲି ପଚାରିଥିବା ପ୍ରଶ୍ନର ଉତ୍ତରଟି ଦିଅନ୍ତୁ ଯଦି ଦେଲା ପରେ କାଲିକି ଆମେ ନେକ୍ସଟ ଭିଡିଓରେ ଏ ଦୁଇଟି ଯାକ ପ୍ରଶ୍ନର ଉତ୍ତର ମୁଁ ଦେବି ଆପଣ ଶୁଣିବେ तमे ନା जानि छ ना ମୁଁ ଜାଣିଛି କିନ୍ତୁ ମୁଁ ଦେବି ନାହିଁ ଆମ ଫ୍ରେଣ୍ଡ ମାନେ ଦିଅନ୍ତୁ କୋଉ ମା खाइबा को देनी ଦିଏ ନାହିଁ ଆଉ ଗୋଟେ केउ କଣ भात आमे खाई परिबन କୋଉ ଭାତ ଆମେ ଖାଇପାରିବା କାଲିକି देखिबा ଦବୁ ଆମେ आपण माने उत्तर कहि परचंदी कि नाही कमेंट माध्यम रे निश्चित जणाइबे ରହିଲୁ ଜୟ ଜଗନ୍ନାଥ